ଶିଳା ଓ ଖଣିଜ। ପ୍ରଥମ କ୍ୱେଶ୍ଚନ୍, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଏହାର ଆନ୍ସର୍ ହେବ ପୃଥିବୀ ଭୂତ୍ୱକ, ମାଣ୍ଟାଲ, କୋର୍ ସ୍ତର ଦ୍ୱାରା ଗଠିତ। 2 ନମ୍ବର, ଶିଳା କ'ଣ? ଏହାର ଆନ୍ସର୍ ହେବ ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ସମ୍ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। 3 ନମ୍ବର, ତିନୋଟି ପ୍ରକାରର ଶିଳାର ନାମ ଲେଖ। ଯଥା ଭୂତ୍ୱକ ଶିଳାକୁ ମୁଖ୍ୟତଃ 3 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ତାପରେ 4 ନମ୍ବର କ୍ୱେଶ୍ଚନ୍, ନିଶ୍ରଭୋଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଏହାର ଆନ୍ସର୍ ହେବ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀତଳ ଏବଂ କଠିନ ଶୀଘ୍ର ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଶ୍ରଭୋଜ ଆଗ୍ନେୟ ଶିଳା ବୋଲି କୁହାଯାଏ। 4 ନମ୍ବର, ଶିଳା ଚକ୍ର କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଆମେ ଶିଳା ଚକ୍ର ବୋଲି କହିଥାଉ। ଶିଳା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଳାର କି ବ୍ୟବହାର ରହିଛି? ଏହାର ଆନ୍ସର୍ ହେବ ଶିଳା ଆମର ଅତ୍ୟନ୍ତ ଦରକାରୀ ପଦାର୍ଥ। କଠିନ ଶିଳା ଗୁଡ଼ିକ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲି ଗରଡ଼ା ବା ବ୍ୟବହାର କରି ପିଲାମାନେ ମଧ୍ୟ ଖେଳନ୍ତି। ରୂପାନ୍ତରିତ ଶିଳାରେ କର୍ଦ୍ଦମ ଶିଳା ଓ ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। 6 ନମ୍ବର, ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାରେ ରୂପ ଓ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। 2 ନମ୍ବର, ଅର୍ଦ୍ଧତଳର ମାଗ୍ମାରୁ କେଉଁ ଶିଳାଟି ସୃଷ୍ଟି ହୋଇଥାଏ? ଅପସନ୍ ରହିଛି ଆଗ୍ନେୟ, ଅବକ୍ଷିପ୍ତ ଆଉ ରୂପାନ୍ତରିତ। ଏହାର ଆନ୍ସର୍ ହେବ ଆଗ୍ନେୟ। ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଅପସନ୍ ରହିଛି ଭୂତ୍ୱକ, ମାଣ୍ଟାଲ, କୋର୍। ତ ଏହାର ଆନ୍ସର୍ ହେବ ପୃଥିବୀର ଗଭୀରତମ ସ୍ତରକୁ ଆମେ କୋର୍ ବୋଲି କହିବା। ତ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ରହିଛି, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଏହାର ଅପସନ୍ ରହିଛି ଶିଳା, ଖଣିଜ ବା ଜୀବାଶ୍ମ। ଏହାର ଆନ୍ସର୍ ହେବ ଖଣିଜ। 4ର୍ଥ ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଏହାର ଅପସନ୍ ରହିଛି ଅବକ୍ଷିପ୍ତ, ରୂପାନ୍ତରିତ ଏବଂ ଆଗ୍ନେୟ ଶିଳା। ତ ଏହାର ଆନ୍ସର୍ ରହିଛି ଅବକ୍ଷିପ୍ତ ଶିଳା। 5 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ତ କ ନମ୍ବର କହିଛି ଭୂତ୍ୱକ, ଖ ନମ୍ବର କହିଛି ମାଣ୍ଟାଲ, ଗ ନମ୍ବର କହିଛି କୋର୍। ତ ଏହାର ଆନ୍ସର୍ ହେବ କ ନମ୍ବରର ଭୂତ୍ୱକ। ତ ଭୂତ୍ୱକ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର। 3 ନମ୍ବରରେ ରହିଛି, ପ୍ରଥମେ କ ସ୍ତମ୍ଭରେ ରହିଛି କୋର୍, ଖଣିଜ ଦ୍ରବ୍ୟ, ଶିଳା, କର୍ଦ୍ଦମ ଓ ସିଆଲ୍। ଖ ନମ୍ବରରେ ରହିଛି ସ୍ଲେଟ୍ରେ ପରିଣତ ହୁଏ, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ। ଆଉ ଗ ନମ୍ବରରେ ରହିଛି ସିଲିକା ଓ ଆଲୁମିନିୟମରେ ଗଠିତ। ଘ ନମ୍ବରରେ ରହିଛି ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ହୋଇଥାଏ। ଓ ନମ୍ବର କହିଛି ସବୁଠାରୁ ଗଭୀରତମ ସ୍ତର। ଯେଉଁ କୋର୍ ରହିଛି ତାହା ହେଉଛି ସବୁଠାରୁ ଗଭୀରତମ ସ୍ତର। ଶିଳା, ଏହାର ଆନ୍ସର୍ ହେବ ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। କର୍ଦ୍ଦମ ହେଉଛି ସ୍ଲେଟ୍ରେ ପରିଣତ ହୁଏ। ସିଆଲ୍ ହେଉଛି ସିଲିକା ଓ ଆଲୁମିନିୟମରେ ଗଠିତ। ଆଉ ଖଣିଜ ଦ୍ରବ୍ୟ, ତାହା ହେଉଛି ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଏତିକିରେ ଶେଷ ହୋଇଛି ପୃଥିବୀର ଅଭ୍ୟନ୍ତରୀଣ ଶିଳା ଓ ଖଣିଜ ଚାପ୍ଟରଟି। ଏହା ଥିଲା ସପ୍ତମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ। ଆଜି ପାଇଁ ଏତିକି।